ନମସ୍କାର। ମୁଁ ଡକ୍ଟର ସନ୍ତୋଷ କୁମାର ମହାପାତ୍ର, ଜଣେ ସ୍ତମ୍ଭକାର ତଥା ଅର୍ଥନୀତିଜ୍ଞ। ନିକଟରେ ଚନ୍ଦ୍ରଶେଖରପୁର ସାହିତ୍ୟ ସଂସଦ ତରଫରୁ ସାମ୍ପ୍ରତିକ ପରିସ୍ଥିତିରେ ବୁଦ୍ଧିଜୀବୀମାନଙ୍କର ଭୂମିକାକୁ ନେଇ ଯେଉଁ ମତାମତ ସଂଗ୍ରହ କରାହେଉଛି, ମୁଁ ଶ୍ରୀଯୁକ୍ତ ବସନ୍ତ ମାଝୀଙ୍କ ଅନୁରୋଧ କ୍ରମେ କିଛି ମୋର ମତ ଦେବାକୁ ଯାଉଛି। ପ୍ରଥମ କଥା ହେଉଛି, ବୁଦ୍ଧିଜୀବୀ କହିଲେ ଆମେ କାହାକୁ ବୁଝିବା? ଜଣେ ବିଦେଶରୁ ବଡ଼ ଡିଗ୍ରୀ ହାସଲ କରିଥିଲେ କି ବଡ଼ ପୋଷ୍ଟରେ ଥିଲେ ବୁଦ୍ଧିଜୀବୀ କୁହାଯାଏ? ବୁଦ୍ଧିଜୀବୀ ହେଉଛି ସେଇମାନଙ୍କୁ କୁହାଯାଏ, ଯେଉଁମାନଙ୍କର ସାମ୍ପ୍ରତିକ ପରିସ୍ଥିତି ଉପରେ ତର୍ଜମା କରିବାର କ୍ଷମତା ଥାଏ, ଜ୍ଞାନ ଥାଏ, ମତାମତ ଦେବାର କ୍ଷମତା ଥାଏ ଏବଂ ବିଶେଷ କରି ଯେଉଁମାନେ ସ୍ୱାଧୀନ ଭାବେ ମତ ଦିଅନ୍ତି, କୌଣସି କ୍ଷମତାଶାଳୀ, ପ୍ରତିପତ୍ତିଶାଳୀ ବା ଶାସକ ଗୋଷ୍ଠୀ କାହା ଦ୍ୱାରା ପ୍ରଭାବିତ ନ ହୋଇ ସ୍ୱାଧୀନ ମତ ଦିଅନ୍ତି। କିନ୍ତୁ ବର୍ତ୍ତମାନ ଅଧିକାଂଶ ବୁଦ୍ଧିଜୀବୀ, ବହୁତ ବଡ଼ ବଡ଼ ପ୍ରଫେସର, ଇକୋନୋମିଷ୍ଟ, ବ୍ୟୁରୋକ୍ରାଟ, ଅନେକ ଯେଉଁମାନେ, ସେମାନେ ସତ କଥା ନ କହିକି ଶାସକ ଶ୍ରେଣୀ ବା କ୍ଷମତାଶାଳୀକୁ ସୁହାଇଲା ପରି କହୁଛନ୍ତି, ଯାହାଫଳରେ ବିଭିନ୍ନ ସମସ୍ୟାର ସମାଧାନ ନ ହୋଇକି ଗରିବ ନିଷ୍ପେଷିତ ଶ୍ରେଣୀର ସ୍ୱର ନିଷ୍ପ୍ରଭ ହୋଇଯାଉଛି। ଦେଶରେ 135 କୋଟିରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି। ଯଦି ଗୋଟିଏ ଲୋକ ହେଉଛି ଖରାପ ଥାଏ, ବୁଦ୍ଧିଜୀବୀ ଯିଏ, ସେ ଗୋଟିଏ କଥାଟା ବେଶୀ କହିବ। ସେ ଅନ୍ୟମାନେ ଯେତେ ଭଲ ନଥିଲେ ତାହା ନ କହି, ସେ ଗୋଟିଏ ବି କେମିତି ଭଲ ରହିବ ତାହା କହିବ। କିନ୍ତୁ ଆମ ଦେଶରେ 135 କୋଟିରୁ 100 କୋଟି ଲୋକ ବିଭିନ୍ନ ଅସୁବିଧାରେ ଥିଲାବେଳେ ସବୁବେଳେ ହେଉଛି ବଡ଼ ଆଜିକାଲି ବୁଦ୍ଧିଜୀବୀ, ଗଣମାଧ୍ୟମ, ମେନ୍ ଷ୍ଟ୍ରିମ୍ ମିଡ଼ିଆ, ଏମାନେ ସବୁ 30 କୋଟି ଲୋକଙ୍କ କଥା କହୁଛନ୍ତି। ତା ମାନେ ଏଇ 100 କୋଟି ଲୋକ ଅବହେଳିତ ହେଇଯାଉଛନ୍ତି, ତାଙ୍କ ସ୍ୱର ଆଉ କେହି ଶୁଣୁନାହାନ୍ତି, ଯେଉଁଟା ହେଉଛି ବଡ଼ ବର୍ତ୍ତମାନ ଚିନ୍ତାଜନକ। ଆଉ ବର୍ତ୍ତମାନ ଏଇ ଯେଉଁ କରୋନା ମହାମାରୀ ସମୟରେ ବୁଦ୍ଧିଜୀବୀମାନଙ୍କ ଭୂମିକା ଆହୁରି ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଛି। ଏ କଥା ସମସ୍ତେ ଜାଣନ୍ତି ଯେ ପ୍ରଥମ କରୋନା ମହାମାରୀ ବେଳେ ସେତେବେଳେ ହେଉଛି ତିନିଟା ରାଷ୍ଟ୍ରର, ଭାରତ, ବ୍ରାଜିଲ, ଆମେରିକାର ରାଷ୍ଟ୍ର ମୁଖ୍ୟ, ସେମାନେ ଏଇଟାକୁ ନେଗ୍ଲେକ୍ଟ କଲା ଫଳରେ ସେଇଟା ବ୍ୟାପିଲା। ଦ୍ୱିତୀୟ ମହାମାରୀ ବେଳେ ଆମେ ଯେଉଁ ସତର୍କତା ଅବଲମ୍ବନ କରିବା କଥା, ଆମ ସରକାର, ଲୋକମାନେ ତାହା କଲେ ନାହିଁ, ନିର୍ବାଚନରେ ମାତିଲେ ଏବଂ ଯେତେବେଳେ ଏହା ହାତରୁ ହାତ ଛଡ଼ା ହେଇଗଲା ବା ନିୟନ୍ତ୍ରଣ ବାହାରେ ଚାଲିଗଲା, ଆଜି ଲକ୍ଷ ଲକ୍ଷ ଲୋକ ମରୁଛନ୍ତି, କୋଟି କୋଟି ଜୀବିକା ହାରାଉଛନ୍ତି, 23 କୋଟି ଲୋକ ଦାରିଦ୍ର୍ୟ ଭିତରକୁ ଚାଲି ଯାଇଛନ୍ତି, 3 କୋଟି ଲୋକ ହେଉଛି ମଧ୍ୟବିତ୍ତର ତଳ ସ୍ତରକୁ ଆହୁରି ଚାଲି ଯାଇଛନ୍ତି। କେବଳ ମେ ମାସରେ 1 କୋଟି ବେକାର ହେଇଛନ୍ତି। ଲୋକଙ୍କର ଅବସ୍ଥା ଅତି ଭୟଙ୍କର। ଯେଉଁ ସବୁବେଳେ ଲୋକ ହେଉଛି ପ୍ରଶଂସା, ମାନେ ବୁଦ୍ଧିଜୀବୀ ପ୍ରଶଂସା କରୁଛନ୍ତି, କିନ୍ତୁ ଯେଉଁ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ମଲେଣି, ଯେଉଁମାନେ ଇନଫେକ୍ସନ୍ ହେଇଛନ୍ତି ବା ଭଲ ହେଇଛନ୍ତି, ସେମାନଙ୍କ ପରିବାରକୁ ଗଣମାଧ୍ୟମ ଯାଇ ବୁଦ୍ଧିଜୀବୀମାନେ ଇଣ୍ଟରଭ୍ୟୁ କରନ୍ତୁ। ଯେଉଁମାନେ ମରିଯାଇଛନ୍ତି, ସେ ପରିବାରଙ୍କ ଅବସ୍ଥା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା ପରେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲା ପରେ ସେମାନେ ବଞ୍ଚେଇ ପାରିନାହାନ୍ତି। ତାଙ୍କର ଯେଉଁମାନେ ଜୀବିକାର ଉତ୍ସ ବୁଡ଼ି ଯାଇଛି, ଯେଉଁମାନେ ମେନ୍ ଅର୍ଣ୍ଣିଂ ଲୋକ, ତାଙ୍କ ବଦଳରେ ବର୍ତ୍ତମାନ ପରିବାର ଚଳିବା କଷ୍ଟକର ହେଉଛି। କିଛି ପରିବାର ନିଶ୍ଚିହ୍ନ ହୋଇଯାଇଛି ଏବଂ ଏପର୍ଯ୍ୟନ୍ତ ଏହାର ଆତଙ୍କ କମି ନାହିଁ। କେହି ବି କହିପାରିବେନି ଏହାର ତୃତୀୟ ଲହରୀ ଆସିବ କି ନ ଆସିବ। ଏସବୁ ସମୟରେ ବୁଦ୍ଧିଜୀବୀମାନଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କାହିଁକି ନା ଯେ ଯିଏ କ୍ଷମତାରେ ରହିବ, ସେ ସବୁବେଳେ କ୍ଷମତା ବଜାଇକୁ ଚାହେଁ। ଏଇଟା ହେଉଛି ମଣିଷର ଟେଣ୍ଡେନ୍ସି। ଏବଂ କ୍ଷମତା ଯିଏ ବଜାଇକୁ ଚାହେଁ, ସିଏ ଦେଖିବ ତାକୁ କାହାକୁ ସୁହାଇଲା ଭଳିଆ କାର୍ଯ୍ୟ କଲେ ସେ କ୍ଷମତାକୁ ସହାୟକ ହେବ। ତେଣୁ ଯିଏ କ୍ଷମତା ରହୁଛନ୍ତି, ସେମାନେ ଭାବୁଛନ୍ତି ଯେ କର୍ପୋରେଟ୍ ଜଗତ, ପୁଞ୍ଜିପତି, ଶିଳ୍ପପତି ବା ଧନିକ ଶ୍ରେଣୀ, ଏମାନଙ୍କୁ ଯେତେ ରିହାତି ଦେବ, ଏମାନେ ତାଙ୍କ ଗଣମାଧ୍ୟମ ସାହାଯ୍ୟ କରିବ, ନିର୍ବାଚନ ପାଣ୍ଠିକୁ ଦେବେ। ତେଣୁ ସେମାନଙ୍କୁ ସେମାନେ ସୁହାଇଲା ଭଳିଆ ନୀତି ଅବଲମ୍ବନ କରୁଛନ୍ତି, ଯାହାଫଳରେ ଯେଉଁ ନୀତି ସବୁ ହେଉଛି, କର୍ପୋରେଟ୍ ଟ୍ୟାକ୍ସ କଟିଲା, ଏପଟେ ଇନଡାଇରେକ୍ଟ ଟ୍ୟାକ୍ସ ବଢ଼ୁଛି, ଲୋକଙ୍କର ଜୀବନଶୈଳୀରେ ବାଧାପ୍ରାପ୍ତ ହେଉଛି, ଲୋକଙ୍କ ବୋଝ, ଟିକସର ବୋଝ ଲୋକଙ୍କ, ସାଧାରଣ ଲୋକଙ୍କ ଉପରେ ପଡ଼ୁଛି ଏବଂ ଦେଶର ବିକାଶ ବାଧାପ୍ରାପ୍ତ ହେଉଛି। ତେଣୁ ଏ ସମୟରେ ବୁଦ୍ଧିଜୀବୀମାନେ ପ୍ରକୃତ କଥା ସରକାରଙ୍କ ଦୋଷ ତ୍ରୁଟି ଦେଖାଇବା। ଅନେକ ବୁଦ୍ଧିଜୀବୀ ଭାବନ୍ତି ସେମାନେ ନିରପେକ୍ଷ ରହିବେ। ନିରପେକ୍ଷ ଅର୍ଥ ହେଉଛି ଭୁଲଟାକୁ, ଆମେ ଯେଉଁ ଭୁଲ ଚାଲିଛି ତାକୁ ସମର୍ଥନ କରିବା। ନିରପେକ୍ଷ ବୋଲି କିଛି ନାହିଁ। କିଛି ସାହିତ୍ୟିକ ଭାବନ୍ତି ଯେ ସେମାନେ ହେଉଛନ୍ତି ପୁରସ୍କାର ପଛରେ ଧାଇଁବେ, ସେମାନେ ସରକାରଙ୍କୁ ସମାଲୋଚନା କରିବେନି। କିନ୍ତୁ ଯେତେବେଳେ ଏଇ ମହାମାରୀ ହେଉଛି, ସମସ୍ତେ କ୍ଷତିଗ୍ରସ୍ତ ହେଉଛନ୍ତି। ଏମିତି ଖାଲି ନୁହେଁ ଯେ ନିର୍ଦ୍ଦିଷ୍ଟ କିଛି କ୍ଷତିଗ୍ରସ୍ତ ହେଉଛନ୍ତି, ସମସ୍ତେ କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ମୋର କହିବାର କଥା ହେଉଛି, ଏଠି କୋଶ୍ଚିନ୍ ନୁହେଁ କେଉଁ ଦଳ ଶାସନ କରୁଛି, କିଏ ଶାସନ କରୁଛି। ଯିଏ ଶାସନ, ବିରୋଧୀ ଦଳକୁ ଟାର୍ଗେଟ୍ କରାଯାଇନି। ଯିଏ ଶାସନ କରୁଛି ତାର ଭଲ ମନ୍ଦ ଦେଖେଇ ତାକୁ ସୁଧାରିବା ପାଇଁ ସମାଧାନର ବାଟ ବତେଇବା ବୁଦ୍ଧିଜୀବୀଙ୍କ କାମ। ଏବଂ ସେଇଟା ନ କରିବା ଫଳରେ ଯେଉଁ ପ୍ରଶ୍ନ ପଚାରିବା ବର୍ତ୍ତମାନ ନାହିଁ, ନୀରବ ରହିବା, ବୁଦ୍ଧିଜୀବୀ କ୍ଷମତାଶାଳୀଙ୍କୁ ସୁହାଇଲା ପରି କହିବା ଫଳରେ ବୁଦ୍ଧିଜୀବୀମାନେ, ସରକାର ବର୍ତ୍ତମାନ ହେଉଛି ଆତ୍ମସନ୍ତୋଷ ବା କମ୍ପ୍ଲାସେଣ୍ଟ ହେଇଯିବା ଫଳରେ ଆଜିକାଲି ଯେଉଁ ସିଦ୍ଧାନ୍ତ ନେବା କଥା ନେଉନାହାନ୍ତି, ଯାହାଫଳରେ ଆଜି ଏଇ ଯେଉଁ ବିଭିନ୍ନ ସମସ୍ୟା ଦେଖାଯାଉଛି, ତାକୁ କେହି ସ୍ୱର ଉତ୍ତୋଳନ କରୁନି। ବେକାରୀ, କ୍ଷୁଧା, ଦାରିଦ୍ର୍ୟ ବଢ଼ୁଛି। ଏମିତି ନୁହେଁ ଆମ ଦେଶରେ ସମ୍ପଦର ଅଭାବ ରହିଛି, ଅଭିବୃଦ୍ଧି ହ୍ରାସ ପାଇ ତା ଅର୍ଥ ନୁହେଁ ଯେ ଆମ ଦେଶରେ ସମ୍ପଦ, ଧନୀ ବହୁତ ଧନୀ ହେଉଛନ୍ତି, କର୍ପୋରେଟ୍ ବହୁତ ଅର୍ଥ ରୋଜଗାର କରୁଛନ୍ତି, ବିଲିୟନାରୀ ବଢ଼ୁଛନ୍ତି। ଆଦାନୀର ଦିନକୁ ଇନକମ୍ 75 କୋଟି ଟଙ୍କା, ଅମ୍ବାନୀର ଦିନକୁ ଇନକମ୍ 90 କୋଟି ଟଙ୍କା। ଅର୍ଥ ଅଛି, କିନ୍ତୁ ତା'ର ସୁଷମ ବଣ୍ଟନ ହେଉନି। ସୁଷମ ବଣ୍ଟନ କିଏ କରିବ ନା ରାଷ୍ଟ୍ର ବା ସରକାର କରିବେ। ତାଙ୍କୁ କିଏ ଚାପ ସୃଷ୍ଟି କରିବ ନା ବୁଦ୍ଧିଜୀବୀ ଚାପ ସୃଷ୍ଟି କରିବେ। ତେଣୁ ଏହି ସମୟରେ ବୁଦ୍ଧିଜୀବୀମାନଙ୍କର ପ୍ରକୃତ କାର୍ଯ୍ୟ ହେଉଛି କୌଣସି ଦଳ ସପକ୍ଷରେ ନ କହି, କୌଣସି ଦଳ ଚିନ୍ତା ନ କରି, ଯେଉଁଠି ସାଧାରଣ ଜନତା ଅବହେଳିତ ହେଉଛନ୍ତି, କେଉଁଠି କ'ଣ କଲେ ଦେଶରେ ଭଲ ହେବ, ସେଇଟା କହିବା ଦରକାର। ଏବଂ ସରକାର ସବୁ ସବୁବେଳେ କେଉଁଠି ଖରାପ ଥିଲା, କେଉଁ ଦେଶରେ ଖରାପ ଅଛି, କେଉଁ ଅମଳରେ ଖରାପ ଅଛି, ତାର ଉଦାହରଣ ଦେଇ ଯେଉଁ ଦୋଷ ଲୁଚଉଛନ୍ତି, ତାକୁ ବୁଦ୍ଧିଜୀବୀ ପଏଣ୍ଟ ଆଉଟ୍ କରିବା ଦରକାର। କାରଣ ସବୁବେଳେ ଭଲ ପାଇଁ ଷ୍ଟ୍ରାଇଭ୍ କଲେ ଉନ୍ନତି କରିବ, ଖରାପ ସହିତ ତୁଳନା କଲେ ଉନ୍ନତି ଘଟିବନି, ହୁଏତ ଦୋଷ ଲୁଚେଇକି ଭୋଟ ମିଳିପାରେ। ତେଣୁ ଏ କଥା ହେଉଛି ବୁଦ୍ଧିଜୀବୀ ସରକାରଙ୍କୁ ସଚେତନ କରିବା ରହିଛି। ଯଦି ସମସ୍ତେ ଭାବିବା ଦରକାର, ମାନବ ସଭ୍ୟତା ରହିଲେ ଆମ କିଏ ବହି ପଢ଼ିବ, ଲେଖା ପଢ଼ିବ, କବିତା ପଢ଼ିବ ଏବଂ କିମ୍ବା ଆମ ନାଁ ଉଚ୍ଚାରଣ କରିବ, ଆମେ ବଡ଼ ପଦବୀ ଥିଲେ ବୋଲି କହିବ। ଯଦି ମାନବ ସଭ୍ୟତା ବିଲୁପ୍ତ ହୁଏ, ତାହେଲେ ଆମ କଥା କିଏ କହିବ? ସେଇଟା ବୁଝିବା ଦରକାର ଅଛି। ତେଣୁ ଆଜିକାର ସମୟରେ ବୁଦ୍ଧିଜୀବୀମାନଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ହେଉଛି ନିରପେକ୍ଷ, ନିର୍ଭୀକ ଭାବରେ ହେଉଛି ନିଜ ମତ ରଖିବା ଦରକାର। କୌଣସି ବିରୋଧୀ ଦଳ ବା ଅନ୍ୟକୁ ଟାର୍ଗେଟ୍ କରିବା ବଦଳରେ ଯିଏ କ୍ଷମତାରେ ରହୁଛି, ଯେଉଁ ଦଳ ରହୁଛି, ଏମିତି ପ୍ରଶ୍ନ ନୁହେଁ ଯେ ଏଇ ନିର୍ଦ୍ଦିଷ୍ଟ ଦଳ, ଯିଏ ରହୁଛି ତାର ଦୋଷ ତ୍ରୁଟି ଦେଖେଇକି ସଂଶୋଧନ କରିବା ପାଇଁ କହିବା ଆବଶ୍ୟକ। ନମସ୍କାର।